ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ଗଣେଶ ପୂଜା, ପବିତ୍ର ଗଣେଶ ପୂଜା, ଆଉ ଉପଲକ୍ଷେ ଆଜି ଆମର ନେକ୍ସଟ ବ୍ଲକ୍ କରାହେଉଛି। ଆମେ ଯାଉଛୁ ଆଜି କହିଥିଲା ଦେଖିତେ ଗଣେଶ ପୂଜା, ଦେଖନ୍ତୁ ମୋ ପଛର ଗଣେଶ ପୂଜା ଚାଲିଛି, ଆମେ ଯାଉଛୁ ଦେଖିତେ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପ୍ରଥମ ଗଣେଶ ପୂଜା କହିଥିଲା, ଯେଉଁ ଟାଙ୍କି ଅଛି ତେଲ ଟାଙ୍କି ଅତିର, ସେଇଠି ହେଉଛି ଆମର। ହାଏ ଫ୍ରେଣ୍ଡସ୍, ଇଏ ହେଉଛି ମୋ ଭଣଜା, ଆଉ ଇଏ ହେଉଛି ମୋ ସାଙ୍ଗ, ଦୁଇ ଜଣ ଆମେ ତିନି ଜଣ ଆସିଛୁ ଗ୍ରୁପ୍ରେ ବାଇ ସ୍କୁଟିର। ଏ ହେଉଛି ମୋ ଭଣଜା, ଦେଖନ୍ତୁ ଗେଟ୍ ଅପ୍, ଦେଖନ୍ତୁ ଦେଖନ୍ତୁ ଆମେ ଆସିଛୁ ଯେଉଁ ତେଲ ଟାଙ୍କି ପାଖରେ ଗୋଟେ ଗଣେଶ ପୂଜା ହେଉଛି, ସେଠି ଦେଖିଲେ ଆସିଛୁ, ବାଣ ବି ଫୁଟା ହେଉଛି, ଦେଖନ୍ତୁ ଆସନ୍ତୁ ଯିବା ଠାକୁର ପାଖକୁ। ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ଜାଗାକୁ ଯେଉଁ ଯାଉଛୁ କହିଥିଲା ଭିତରୁ ମାଧାଡ଼ିଆ ଅଛି, ସେଇ ଜାଗାରେ ଅଛି ବି ଗୋଟେ ଗଣେଶ ପୂଜା କରୁଛନ୍ତି, ସେଠି ବି ଯାଉଛୁ ଦେଖିତେ। ଆଉ ଚାଲ ଆମେ ଦେଖିତେ, ଆମେ ଯେଉଁ ତେଲ ଟାଙ୍କି କତିରେ ଦେଖିଲେ ଦେଖିକି ଆସିଲୁ, ଆହୁରି ଟିକେ ପଛରେ ଦେଖେଇବି, ଠାକୁର ହିଁ ସେତେ ଆଳ ଦେଇଛି ନା ଧୂଆଁରେ କିଛି ଜଣାପଡ଼ୁନି, ଦେଖେଇବି ଏବେ। ଚାଲନ୍ତୁ ଦେଖିବା ମାଧାଡ଼ିଆ କତିରେ କହିଥିଲା କତିରେ ମାଧାଡ଼ିଆ ଯେଉଁ ଅଛି ସେଇଠି ଦେଖେଇବି ଆପଣଙ୍କୁ, ସେ ଠାକୁର ଆଉ ମେଢ଼ ଫେଢ଼ ସବୁ ଦେଖେଇବି। ଚାଲ ହାଏ ଫ୍ରେଣ୍ଡସ୍, ଇଏ ହେଉଛି ମୁସ୍ତାଫା ଛକ, ମୁସ୍ତାଫା ଛକରୁ ଆମେ ଯାଇଛୁ ଦେଖେଇବୁ ଆଗରେ ଯେଉଁ ଅଛି ମୁସ୍ତାଫା ଛକ ଆଗକୁ ଅଛି ଯେଉଁ ଗଣେଶ ପୂଜା ହୁଏ ଦେଖାଉଛୁ, ଦେଖନ୍ତୁ ଚାଲନ୍ତୁ ଦେଖିବା ଏଇ ପାଖେଇ ଆସିଲାଣି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ।
ଆଉ ଜାଗା ଗୋଟେ ହଉଛି, ଯୋଉ ଆମର କୈତକୁଲା ଯୋଉ ତିନି ନମ୍ବର ଗେଟ୍ ଆଡୁ ଯାଆନ୍ତି ସେଇ ରାସ୍ତାରେ ଗୋଟେ ହଉଛି, ବଢିଆ କାମ ଦେଖିବା, ଚାଲନ୍ତୁ ଦେଖେଇବୁ। ଇଏ ହଉଛି ସେଇ ଗଣେଶ ପୂଜା କତୁରୁ ହଉଛି, ଇଏ ବି ଗୋଟେ ଇଏ ଦେଖେଇବି। ହାଁ ଫ୍ରେଣ୍ଡ୍ସ, ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ତିନି ନମ୍ବର ଗେଟ୍ ଆଡ଼କୁ ଗଲାବେଳେ ଗୋଟେ ଗଣେଶ ପୂଜା ହେଉଛି, ଏଇଠି ବି ସେଇ ଗଣେଶ ପୂଜା ଦେଖେଇବି, ଚାଲନ୍ତୁ ଦେଖେଇବି। ଦେଖନ୍ତୁ ଏଇଟା ହେଉଛି, ଦେଖନ୍ତୁ ଟିକେ ଫ୍ରେଣ୍ଡସ୍। ଆମର ଆଜିକାର ଯେଉଁ ଭିଡ଼ିଓଟା ଗଣେଶ ପୂଜା ଉପଲକ୍ଷେ ହେଇଛି, ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିବା ଆମର ନେକ୍ସଟ ବ୍ଲଗ୍ କ'ଣ ହେଉଛି, ଦେଖେଇବି ଆପଣଙ୍କୁ। ରହିଲି, ବାଏ ବାଏ।